ତାଇକୋଣ୍ଡ ଆସୋସିଏସନ ପକ୍ଷରୁ କଲର ବେଲ୍ଟ ପରୀକ୍ଷଣ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ତାଇକୋଣ୍ଡ ଆସୋସିଏସନ ପକ୍ଷରୁ କଲର ବେଲ୍ଟ ପ୍ରମୋସନ ପରୀକ୍ଷଣ କାର୍ଯ୍ୟକ୍ରମ ଦାମନଯୋଡ଼ି ସ୍ଥିତ ଟ୍ରାଞ୍ଜିଟ୍ ଗେଷ୍ଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ଏହି ପରୀକ୍ଷଣ କାର୍ଯ୍ୟକ୍ରମରେ ନାଲକୋର ସମୂହ ମହାପ୍ରବନ୍ଧକ ସଞ୍ଜୟ ଗୁପ୍ତା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଇକୋଣ୍ଡ ଆସୋସିଏସନ ବ୍ରହ୍ମପୁରର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଏବଂ ତାଇକୋଣ୍ଡ ଆସୋସିଏସନ ଦାମନଯୋଡ଼ିର ସମ୍ପାଦକ ରଞ୍ଜିତ ଶବର ଏହି ପରୀକ୍ଷଣ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲା ବେଳେ ଏଥିରେ 31 ଜଣ ତାଇକୋଣ୍ଡା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ yellow strip, green strip, blue strip, yellow, green ଆଦି ବେଲ୍ଟ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ର ଇନ୍ସପେକ୍ଟର ବେଲି ରୟ ସଂଯୋଜନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।